ଗୋଟେ ମାଆର ଯେଉଁ 9 ମାସରେ ପେଟରେ ଛୁଆ ଥିଲେ ଯେମିତି ରିଲିଜ୍ ହେଲା ପରେ ଯେଉଁ ଖୁସି, ଯେଉଁ କଷ୍ଟଟା ସରିଲା ପରେ ଯେଉଁ ଆନନ୍ଦଟା ମିଳେ ପିଲା ଜନ୍ମ ହେଲା ପରେ, ଆକ୍ଚୁଆଲି ମୋତେ ସେଇ ଆକ୍ଚୁଆଲି ଆପଣଙ୍କୁ ସେଇ ଆନନ୍ଦ ଲାଗିବା କଥା, ମୋତେ ଲାଗୁଛି ଏଇଥିପାଇଁ, କାରଣ ବହୁତ ଘାତ ପ୍ରତିଘାତ ଭିତରେ ଯେଉଁ 9 ମାସର କଷ୍ଟ ସହିକିରି ଆମେମାନେ ସମସ୍ତେ ତିନି ଜଣ ମିଶିକିରି ପିଲା ଜନ୍ମ କରିଛନ୍ତି। କିଏ ବାପା, କିଏ ମା, ମୁଁ କହିପାରିବିନି, ବଟ୍ ତିନି ଜଣ ଯାକ ଆମେ ଅଗାଧ ପରିଶ୍ରମ କରିଛୁ। ମୁଁ ବହୁତ ଧନ୍ୟବାଦ ଦେବି ଚିକୁ, ସୀତାରାମ ସାର୍ଙ୍କର ପୁତ୍ର ଏବଂ ମୋର ଭାଇ, ମୋର ବନ୍ଧୁ, ମୋର ଜ୍ୟେଷ୍ଠ ବାପା ପୁତ୍ର। ଜ୍ୟେଷ୍ଠ ପୁତ୍ର ଏବଂ ମୋର ଭାଇ, ମୋର ବନ୍ଧୁ, ମୋର ବଡ଼ ଭାଇ, ମୋର ବାପା ସମାନ, ବନ୍ଧୁ। ପିତୃ ସଦୃଶ୍ୟ ବନ୍ଧୁ। ଚଣ୍ଡୀ ଭାଇ, ଯିଏକି ଡ୍ରାମା ମାଷ୍ଟର ବୋଲି ତାଙ୍କୁ କହନ୍ତି ଯେ ଓଡ଼ିଶାରେ ଯେତେ ଡ୍ରାମା ସବଜେକ୍ଟ ତାଙ୍କୁ ହିଁ ଦିଆଯାଏ ଡାଇରେକ୍ସନ୍ ଦେବାକୁ। ତାର ଅର୍ଥ ହେଉଛି ଏ ଡ୍ରାମା ସବଜେକ୍ଟକୁ ଭଲସେ, କ'ଣ ବହୁତ ଭଲସେ ହ୍ୟାଣ୍ଡେଲ୍ କରନ୍ତି। ତେଣୁ ଧୋରେ ବାବୁ ଧୋ ବହୁତ ବଢ଼ିଆ ସିନେମା ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପଣା ସଂକ୍ରାନ୍ତିରେ ଆଜି ଆମେ ରିଲିଜ୍ କଲୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ମୌଳିକ ଓଡ଼ିଆ ସିନେମା ଆପଣ ଖୋଜୁଥିଲେ, ଓଡ଼ିଆ ଅରିଜିନାଲ୍ କଣ୍ଟେଣ୍ଟ, ତା ସିନେମା। ଏଇଟା ପୁରା ମୌଳିକ। ପୁରା ମୌଳିକ। କୌଣସି କପି ନାହିଁ। ଏକ୍ଜାକ୍ଟଲି। ତ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏମିତି ଏକ ସିନେମା ସୀତାରାମ ସାର୍, ଓଡ଼ିଶାର ଦକ୍ଷ ପ୍ରଯୋଜକ, ବରିଷ୍ଠ ପ୍ରଯୋଜକ ଏବଂ ନମ୍ବର ୱାନ୍ ପ୍ରଯୋଜକ ବୋଲି କହିବା, ଯେ ସିନେମାରେ ଖାଆନ୍ତି, ପିଅନ୍ତି, ବଞ୍ଚନ୍ତି, ଶୁଅନ୍ତି, ଚିନ୍ତା କରନ୍ତି, ସେଭଳିଆ ଗୋଟେ ପ୍ରଡକ୍ସନ୍ ହାଉସ୍ ଆମ ସିନେମାକୁ ପ୍ରଯୋଜନା କରିଛନ୍ତି। ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଭଲ ଲାଗିବ। ମୁଁ ଦୃଢ଼ତାର ସହିତ, ଆତ୍ମବିଶ୍ୱାସ ସହିତ ଏବଂ ଚ୍ୟାଲେଞ୍ଜ ମାରିକିରି କହିବି, ସମସ୍ତେ ଆସିକି ଥରେଟି ଅନ୍ତତଃ ଦେଖନ୍ତୁ ଧୋରେ ବାବୁ ଧୋ।